ନମସ୍କାର, ଆପଣଙ୍କୁ ମୁଁ ଓଡ଼ିଆ କିଚେନ୍ ଫୁଡ଼୍ ଟାଇମ୍କୁ ସ୍ୱାଗତ କରୁଛି। ଆଜି ମୁଁ ପୋଟଳ ପନିରର ଭଲ ରେସିପି ନେଇକି ଆସିଛି, ଯାହା ବହୁତ ସହଜରେ ଆପଣ ପ୍ରସ୍ତୁତ କରିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାହାକୁ ପ୍ଲିଜ୍ କ୍ଲିକ୍ କରିବେ, ଯାହାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଏଠି ମୁଁ ପୋଟଳକୁ ବଡ଼ ବଡ଼ ସାଇଜ୍ର କାଟି ଦେଇଛି। ପ୍ରଥମେ ପୋଟଳକୁ ଆମେ ଛାଣିଦେବା। ଦେଖନ୍ତୁ, ଭଲସେ ମୁଁ ଛାଣି ଦେଇଛି। ଏବେ ଆଳୁକୁ ଆମେ ଛାଣିଦେବା। ଟିକେ ବ୍ରାଉନ୍ କଲର୍ ହେଲା ଯାଏଁ ଛାଣିବେ। ପନିରକୁ ବି ମୁଁ ଛାଣିକି ରଖିଛି। ବେଶୀ ଫ୍ରାଏ କରିବେନି, ଅଳ୍ପ ଫ୍ରାଏ କରିବେ। ମୁଁ ଏଠି ପନିରକୁ ପ୍ରଥମେ ଫ୍ରାଏ କରିକି ଥଣ୍ଡା ପାଣିରେ ରଖିଥିଲି, ତାପରେ ପାଣିରୁ ମୁଁ ଛାଣିକି ରଖିଛି ପନିର, ଯାହାଫଳରେ ଆମର ସ୍ମୁଥ୍ ରହିବ, ଟାଣ ରହିବନି। ଏଠି ମୁଁ ମସଲା ପାଇଁ ଅଦା, ପିଆଜ, ରସୁଣ, ଟମାଟୋ ଆଉ କିଛି କୋରା ନଡ଼ିଆ ନେଇଛି ଆଉ 2ଟା ଲଙ୍କା ନେଇଛି। ପ୍ରଥମେ ପେଷ୍ଟ ବନେଇଦେବା। ତରକାରୀ ପାଇଁ ଆମେ ତ ପେଷ୍ଟ ବନେଇ ସାରିଛେ, ମସଲା ପେଷ୍ଟ। ଏବେ ଆସନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ମୁଁ ଏଠି ଗୋଟେ କଢ଼େଇ ନେଇଛି। କଢ଼େଇରେ କିଛି ସୋରିଷ ତେଲ ନେଇଛି। ସେଥିରେ କିଛି ଧଣିଆ ଗୁଣ୍ଡ ନେବା। ସେଥିରେ କିଛି ଲଙ୍କା ଗୁଣ୍ଡ ନେବା ଏବଂ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇବା। ପକାଇ ଭଲସେ ଟିକେ ଭାଜିଦେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖୁଥିବେ ଏବଂ ସେଥିରେ ଗୋଟେ ତେଜପତ୍ର ପକାଇବା। ଏବଂ ସେଥିରେ ଯେଉଁ ବାଟିକି ରଖିଥିଲେ ମସଲା, ତାକୁ ପକାଇ ଭଲସେ ଟିକେ କଷିବା। ଭଲସେ କଷିବେ, କ'ଣ ପାଇଁ ନା ମସଲାର କଞ୍ଚା ସ୍ମେଲଟା ରହିଲେ ତରକାରୀ ଭଲ ଲାଗିବନି। ଏବେ ସେଥିରେ କିଛି କରି ପାଉଡ଼ର ଦେବା। ଆପଣ ଯେକୌଣସି କରି ପାଉଡ଼ର ପକାଇଲେ ଚଳିବ। ଦେଖନ୍ତୁ, ମସଲା ତ ଏବେ ହେଇ ଆସିଲାଣି। ଏବେ ସେଥିରେ କିଛି ଲୁଣ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ପକାଇବା। ଏବେ ସେଥିରେ ହାଫ୍ କପ୍ ପାଣି ଦେଇ କିଛି ସମୟ ପାଇଁ କଭର୍ କରିଦେବା। ଯଦି ଆମର ଆଳୁ ସିଝି ନଥିବ, ସେ ଭଲସେ ସିଝିଯିବ। ତାପରେ ଆମେ ସେଥିରେ ଯେଉଁ ଛାଣିକି ରଖିଥିଲେ ଆମେ ପୋଟଳ, ତାକୁ ପକାଇ କିଛି ସମୟ ପାଇଁ ପୁଣି କଭର୍ କରିଦେବା। ଯଦି ଆମର କିଛି କଞ୍ଚା ରହିଯାଇଥିବ, ସେ ତା ଭିତରେ ସିଝିଯିବ। ଏବେ ସେଥିରେ 1 ଗ୍ଲାସ୍ ପାଣି ଦେଇ ଆମେ ଭଲସେ ଫୁଟେଇଦେବା। ତରକାରୀ ଟିକେ ଫୁଟି ଆସିଲେ ଆମେ ସେଥିରେ ଯେଉଁ ଛାଣିକି ରଖିଥିଲେ ପନିର, ସେଇ ପନିରକୁ ସବୁ ପକାଇଦେବା। 2 ମିନିଟ୍ ପାଇଁ ଫୁଟେଇବା। ପନିର ପକାଇକି 2 ମିନିଟ୍ ପାଇଁ ଆମେ ଫୁଟେଇବା। ଦେଖିବେ, ବହୁତ ମାନେ ସ୍ମୁଥ୍ ରହିବ ପନିର ଆଉ ତରକାରୀ ବି ବହୁତ ଭଲ ଲାଗିବ। ଆପଣ ଥରେ ଏମିତି ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆପଣ ତ ପୋଟଳ ପନିରରେ ତରକାରୀ କରିକି ଖାଇଥିବେ। ଦେଖନ୍ତୁ, ମୁଁ ଯେମିତି ରୋଷେଇ କରୁଛି ସେମିତି ଥରେ ପ୍ରସ୍ତୁତ କରନ୍ତୁ। ଏବେ ଲାଷ୍ଟରେ ଆମେ କିଛି ଧଣିଆ ପତ୍ର କାଟିକି ରଖିଥିଲେ ତାକୁ ପକାଇଦେବା ଆଉ କିଛି ଗରମ ମସଲା ଗୁଣ୍ଡ ପକାଇଦେବା। ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ପୋଟଳ ପନିର ତରକାରୀ। ଆପଣ ପ୍ରସ୍ତୁତ କରନ୍ତୁ, ସମସ୍ତଙ୍କୁ ରୋଷେଇ କରିକି ଦିଅନ୍ତୁ ଆଉ ଦେଖନ୍ତୁ କେମିତି ଲାଗୁଛି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। Thank you for watching.